ଆଜିର ଭିଡ଼ିଓରେ ଆମେ ଶିଖିବା ଆମେ କାହାର ମାର୍କ ସିଟ୍କୁ କେମିତି ଭାବେ ବଦଳାଇ ପାରିବା। ତେବେ ପ୍ରଥମେ ଏମିତି କିଛି ମାର୍କ ସିଟ୍ ବନେଇବେ, ତା ତଳେ ଗଲ୍ ସିକ୍ ଲେଖିବେ ଏବଂ ଯେକୌଣସି ଗୋଟେ ପିଲାର ମାର୍କକୁ ତା ନାଁରୁ ଏଭରେଜ୍ ପର୍ଯ୍ୟନ୍ତ ମାଉସ୍ ମାଧ୍ୟମରେ ସିଲେକ୍ଟ କରିବେ ଏବଂ ତାପରେ କଣ୍ଟ୍ରୋଲ ସି ଦ୍ୱାରା ତାକୁ କପି କରିବେ ଏବଂ ମାଉସ୍ ମାଧ୍ୟମରେ ଗୋଟେ ଜାଗାକୁ ନେଇକି କଣ୍ଟ୍ରୋଲ ଭି ମାଧ୍ୟମରେ ତାକୁ ପେଷ୍ଟ କରିବେ। ଆପଣ ଦେଖିପାରୁଥିବେ, ଆମେ ଉପରେ ଯେଉଁ ମାର୍କ ସିଟ୍କୁ କପି କରିଥିଲେ, ତାହା ବର୍ତ୍ତମାନ ତଳେ ପେଷ୍ଟ ହୋଇସାରିଛି। ଏବେ ଆମେ ଡାଟା ମେନୁକୁ ଯାଇ what if ଆନାଲିସିସ୍କୁ ଯିବା ଏବଂ ଗଲ୍ ସିକ୍ରେ କ୍ଲିକ୍ କରି ଏଇ ଜାଗାରେ ଲେଖିବା ପାଇଁ ଆମେ ଟୋଟାଲ୍ ମାର୍କ ଉପରେ କ୍ଲିକ୍ କରିବା ଏବଂ ତାପରେ ଆମେ ଯେତେ ମାର୍କ ଏଠି ଦେବାକୁ ଚାହୁଁଥିବା ସେତିକି ଲେଖିବା। ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ 190 ଅଛି ଏବଂ ଏଠି ମୁଁ ଲେଖିଲି ଏବେ 200। ଏବେ ତା ତଳେ ଆମେ ଲେଖିବା ଆମେ ଯେଉଁ ସବଜେକ୍ଟକୁ ଚେଞ୍ଜ କରିବାକୁ ଚାହୁଁଥିବା। ମନେକର 11 ମୁଁ ସେଠି ସିଲେକ୍ଟ କଲି, ଏଠି ଲେଖା ଆସିଲା। ଏବେ ଆମେ ଓକେ କରିବା। ଏଠି ଆପଣ ଓକେ ମାରିବା ପରେ ଆପଣ ଦେଖିବାକୁ ପାଇବେ, ଆପଣ ଯେଉଁ ମାର୍କ ସିଟ୍କୁ ଚେଞ୍ଜ କରିଛନ୍ତି, ତାହା ଏହି ସ୍ଥାନରେ ଟୋଟାଲି ମାର୍କ ଜାଗାରେ ବଦଳି ସାରିଥିବ। ଏମିତି ଭାବେ ଆପଣ କାହାର ବି ମାର୍କ ସିଟ୍ ଚେଞ୍ଜ କରିପାରିବେ।